ହ୍ୟାଲୋ ଭିଉଅର୍ସ, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଏଡିବି ଆନାଲିସିସ୍ ଓଡ଼ିଆରେ। ଆଜି ଆମେ ଡିସ୍କସନ୍ କରିବା ୟୁଏସ୍ ର ଡବ୍ଲ୍ୟୁଟିଓରେ ଭାରତର ରିଟାଲିଏଟୋରୀ ଟାରିଫ୍ ଉପରେ ଅଭିଯୋଗ ଉପରେ। ଏଠି ଆପଣମାନେ ଦେଖିପାରିବେ ଯେ ଏହି ଆର୍ଟିକଲରେ ୟୁଏସ୍ କହୁଛି, "No ground for India's proposed tariff retaliations." ଏଠି ଆପଣମାନେ ଜାଣିପାରିବେ ଯେ ୟୁଏସ୍ କେତେ ବଡ଼ ଦୋମୁହା ଚରିତ୍ର। ମୁଁ ଏପରି କାହିଁକି କହୁଛି, ଆପଣମାନେ ଆଗକୁ ଜାଣିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆନାଲିସିସ୍। ଭାରତ ଓ ଆମେରିକା ମଧ୍ୟରେ ବର୍ତ୍ତମାନ ଚାଲିଥିବା ବ୍ୟାପାରିକ ଟଣାଟଣି, ଯାହା ବିଶ୍ୱ ବ୍ୟାପାର ସଂଗଠନ ଅଥବା ଡବ୍ଲ୍ୟୁଟିଓ ମଧ୍ୟରେ ବର୍ତ୍ତମାନ ଗଭୀର ରୂପ ନେଇଛି। କେହି ବି ଏହି ବିଷୟରେ ଧ୍ୟାନ ଦେଉନାହାନ୍ତି, କିନ୍ତୁ ଏହାର ପ୍ରଭାବ ବଜାର, କୃଷି ଓ ଦେଶର ଆର୍ଥିକ ତନ୍ତ୍ର ଉପରେ ଗଭୀର ଭାବରେ ପଡ଼ିପାରେ। ଏହି ମାମଲାଟି ଆରମ୍ଭ ହୋଇଛି 2018 ମସିହାରେ, ଯେତେବେଳେ ଆମେରିକା ତାଙ୍କ ସମ୍ବିଧାନର ସେକ୍ସନ 230 ଅନୁଯାୟୀ ଷ୍ଟିଲ୍ ଓ ଆଲୁମିନିୟମ ଉପରେ କ୍ରମଶଃ 25 ଓ 10% ତାରିଫ ଲାଗୁ କଲେ, ଯାହାକୁ ସେମାନେ ଜାତୀୟ ସୁରକ୍ଷା ନୀତି ଭାବରେ ସଂଜ୍ଞା ଦେଲେ। କିନ୍ତୁ ଆନ୍ତର୍ଜାତୀୟ ବ୍ୟାପାର ନୀତି ଓ ଡବ୍ଲ୍ୟୁଟିଓର ନିୟମ ଅନୁଯାୟୀ ଏହାକୁ ଗୋଟିଏ ସେଫଗାର୍ଡ ମେଜର ବୋଲି କୁହାଯାଏ। ଏହି କାରଣରୁ ଭାରତ 2025 ମସିହାରେ ଡବ୍ଲ୍ୟୁଟିଓରେ ଏକ ଅନୁରୋଧ ଦାଖଲ କରିଛି କି ଆମେରିକାର ଟାରିଫକୁ ପ୍ରତିକ୍ରିୟା କରିବାକୁ ଯାଇ ଭାରତ 29ଟି ଆମେରିକୀ ପ୍ରଡକ୍ଟ ଉପରେ ଉଚ୍ଚ ଶୁଳ୍କ ଲାଗୁ କରିବ, ଯାହା ମଧ୍ୟରେ ଅଛି ଆମେରିକୀ ଆପଲ, ବାଦାମ, ନାସପାତି, ବୋରକ୍ ଏସିଡ୍, ଆଣ୍ଟି ଫ୍ରିଜିଂ ପ୍ରସ୍ତୁତ ସାମଗ୍ରୀ ଓ କିଛି ଷ୍ଟିଲ୍ ଆଧାରିତ ଉତ୍ପାଦ। ଭାରତ ଦାବି କରିଛି ଯେ ଆମେରିକୀ ଟାରିଫ ତା ଉପରେ 7.6 ବିଲିୟନ ମୂଲ୍ୟର ରପ୍ତାନି ଉପରେ ପ୍ରଭାବ ପକାଇଛି। ଏହି ପ୍ରସଙ୍ଗରେ ଭାରତ ଡବ୍ଲ୍ୟୁଟିଓରେ ଏହାକୁ ଗୋଟିଏ ଅନ୍ୟାୟ ଓ ଅସାମ୍ବିଧାନିକ ପଦକ୍ଷେପ ଭାବରେ ଉପସ୍ଥାପନ କରିଛି ଓ ଦାବି କରିଛି ଯେ ଆମେରିକାର ଏହି ଟାରିଫ ଲାଗୁ କରିବା ପୂର୍ବରୁ ଡବ୍ଲ୍ୟୁଟିଓକୁ ଆନୁଷ୍ଠାନିକ ଭାବେ ଜଣାଇ ନଥିଲା, ଯାହା ଏକ ଅନ୍ତର୍ଜାତୀୟ ନିୟମର ଉଲ୍ଲଂଘନ ଅଟେ। ଅନ୍ୟପଟେ ଆମେରିକା ପ୍ରତ୍ୟୁତ୍ତର ଦେଇଛି ଯେ ଏହି ଟାରିଫ ସେଫଗାର୍ଡ ମେଜର ନୁହେଁ ଓ ସେମାନେ ଡବ୍ଲ୍ୟୁଟିଓର ଏଗ୍ରିମେଣ୍ଟ ଅନ୍ ସେଫଗାର୍ଡ ଅନୁଯାୟୀ ଏଥିରେ କୌଣସି ଆଲୋଚନା କରିବେ ନାହିଁ। ଭାରତ ଏହି ଅଭିଯୋଗ ବିଷୟରେ ମନ୍ତ୍ରଣା କରିବା ପାଇଁ 2025 ଏପ୍ରିଲ 11ରେ ଆମେରିକା ସହିତ ଔପଚାରିକ ଆଲୋଚନା ପାଇଁ ଅନୁରୋଧ କରିଥିଲା, ଯାହାକୁ ଡବ୍ଲ୍ୟୁଟିଓର ନିୟମ ଅନୁଯାୟୀ ଏକ ସାଧାରଣ ପ୍ରକ୍ରିୟା ଭାବରେ ଦେଖାଯାଏ। କିନ୍ତୁ 2025 ଏପ୍ରିଲ 16ରେ ଆମେରିକାର ପକ୍ଷରୁ ଯେଉଁ ଉତ୍ତର ଆସିଥିଲା, ସେଥିରେ ସେମାନେ କହିଛନ୍ତି ଯେ ଏହି ଟାରିଫ ସେଫଗାର୍ଡ ନୁହେଁ, ତେଣୁ ସେମାନେ ଏହା ଉପରେ ଆଲୋଚନା କରିବାକୁ ପ୍ରସ୍ତୁତ ନୁହନ୍ତି। ତାହା ସାଙ୍ଗକୁ ଆମେରିକା କିନ୍ତୁ ଭାରତର ରିଟାଲିଏଟୋରୀ ତାରିଫକୁ ଡବ୍ଲ୍ୟୁଟିଓ ସମ୍ମୁଖରେ ପ୍ରତିବାଦ କରୁଛି। ଆମେରିକା କହୁଛି, ଭାରତର ରିଟାଲିଏଟୋରୀ ତାରିଫ ବେସଲେସ୍ ଅଟେ। ଏହାକୁ ଆମେରିକାର ଦୋହରା ଚରିତ୍ର ବୋଲି କୁହାଯାଇପାରିବନି ତ ଆଉ କ'ଣ କୁହାଯିବ? ବ୍ୟାପାର ଓ ରାଜନୈତିକ ବିଶ୍ଳେଷକମାନେ କିନ୍ତୁ କହୁଛନ୍ତି ଯେ ଏହି ବିବାଦ କେବଳ ଦୁଇଟି ଦେଶ ମଧ୍ୟରେ ନୁହେଁ, ବରଂ ବିଶ୍ୱର ବ୍ୟାପାର ପ୍ରଣାଳୀ ଉପରେ ବଡ଼ ପ୍ରଶ୍ନ ଉଠାଇଛି। ଯଦି ବଡ଼ ବଡ଼ ଶକ୍ତିଶାଳୀ ଦେଶମାନେ ଡବ୍ଲ୍ୟୁଟିଓର ନିୟମ ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଏ। କିନ୍ତୁ ଆମେରିକା ପରି ଶକ୍ତିଶାଳୀ ଦେଶ ଯଦି ଏହିପରି କରନ୍ତି, ତେବେ ସେମାନଙ୍କୁ ନିୟମରେ ବାନ୍ଧିବା ଅତ୍ୟନ୍ତ କଷ୍ଟକର। ଏହି ପରିସ୍ଥିତିରେ ଆମେରିକାର ବ୍ୟାପାର ନୀତି ଉପରେ ପ୍ରଶ୍ନ ଉଠୁଛି ଓ ଭାରତର ଉତ୍ପାଦକ ଓ ରପ୍ତାନିକାରୀମାନେ, ଯେଉଁମାନେ ବିଦେଶ ବଜାରରେ ସ୍ଥାନ ପାଇଥିଲେ, ସେମାନେ ଏହି ତାରିଫ ଦ୍ୱାରା ଗୁରୁତ୍ୱପୂର୍ଣ୍ଣ କ୍ଷତିର ସମ୍ମୁଖୀନ ହୋଇଛନ୍ତି। ଅନ୍ୟପଟେ ଏହି ତାରିଫର ପ୍ରତିକ୍ରିୟାରେ ଭାରତ ଯେଉଁ 29ଟି ପଦାର୍ଥ ଉପରେ ଅଧିକ ଶୁଳ୍କ ଲଗାଇବାକୁ ଚେଷ୍ଟା କରୁଛି, ସେଥିରେ ଆମେରିକୀ କୃଷି ରପ୍ତାନିକାରୀମାନେ, ବିଶେଷ କରି ଆପଲ ଓ ବାଦାମ ଚାଷୀମାନେ ଭୟଭୀତ ଅଛନ୍ତି, ଯେଉଁମାନେ ଭାରତ ଭଳି ବଡ଼ ବଜାରରେ ବିକ୍ରି କରୁଥିଲେ। ଏହି ସମସ୍ତ ତଥ୍ୟ ଦେଖାଉଛି ଯେ ବ୍ୟାପାର ଯୁଦ୍ଧ ଏବେ ବ୍ୟକ୍ତିଗତ ଉପଭୋକ୍ତା ଓ ଚାଷୀ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଯଦି ଏହା ଆଉ ଅଧିକ ଗଭୀର ହୁଏ, ତେବେ ଏହା ଭାରତ ଓ ଆମେରିକା ମଧ୍ୟରେ ବ୍ୟାପାର ସମ୍ପର୍କକୁ ଅଧିକ ଜଟିଳ ଓ ବିପଦପୂର୍ଣ୍ଣ କରିପାରେ ଓ ଏହାର ପ୍ରଭାବ ବିଶ୍ୱ ବ୍ୟାପାର ବ୍ୟବସ୍ଥା ଉପରେ ପଡ଼ିପାରେ। କିନ୍ତୁ ଆମେରିକା ଉପରେ ଇଣ୍ଡିଆର ତାରିଫ ଏତେ ସମୟ ପରେ ଲଗାଇବା ଏକ ବହୁତ ବଡ଼ ରହସ୍ୟକୁ ଦର୍ଶାଉଛି। ଭାରତ ପାକିସ୍ତାନ ଉପରେ ଅପରେସନ ସିନ୍ଦୁର ଲଞ୍ଚ କଲା ପରେ ଯୁଦ୍ଧ ପରି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ଯୁଦ୍ଧ ଯଦିଓ ଭାରତ ଓ ପାକିସ୍ତାନ ଦ୍ୱିପାକ୍ଷିକ ଭାବେ ସମାଧାନ କରିଥିଲେ, ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ଏହି ଯୁଦ୍ଧର ସିଜ୍ ଫାୟାର କରିଥିଲେ ବୋଲି ଆଗ ସୂଚନା ଦେଇଥିଲେ। ଏହା ଭାରତର ସାମରିକ ସମର୍ଥ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିଲା। ଟ୍ରମ୍ପଙ୍କ ଏପରି ଦାୟିତ୍ୱହୀନ କଥାବାର୍ତ୍ତାର ଉତ୍ତର ଦେବାକୁ ଯାଇ ଭାରତର ଏହା ଏକ ସଂକେତମୂଳକ ପଦକ୍ଷେପ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଏହି ପରିସ୍ଥିତି ଏବେ ଡବ୍ଲ୍ୟୁଟିଓର ଅସ୍ତିତ୍ୱକୁ କଡ଼ା ପରୀକ୍ଷା କରିଛି, କାରଣ ଏହିପରି ଅନ୍ତର୍ଜାତୀୟ ସଂସ୍ଥାର ମୁଖ୍ୟ ଲକ୍ଷ୍ୟ ହେଉଛି ସମସ୍ତଙ୍କୁ ବ୍ୟାପାରରେ ନ୍ୟାୟ ଦେବା। ତେବେ ଏହିପରି ଅନ୍ୟାୟ କିପରି ଘଟୁଛି? ଆମେ ଆଶା କରୁଛୁ ଯେ ଭାରତ ସଚେତନ ଭାବରେ ଏହି ମୁଦ୍ଦାକୁ ବୈଶ୍ୱିକ ମଞ୍ଚରେ ଉଠାଇବ ଓ ନ୍ୟାୟ ଲାଭ କରିବ ଏବଂ ଆମେରିକା ମଧ୍ୟ ବ୍ୟାପାର ନୀତିକୁ ପୁନଃ ବିଚାର କରିବ। ଦେଶ ଓ ଦେଶର ଉତ୍ପାଦକମାନେ ଏକ ନ୍ୟାୟସମ୍ମତ ବ୍ୟବସ୍ଥାକୁ ଆଶା କରନ୍ତି। ଏହି ବିଷୟରେ ଆପଣଙ୍କର ମତାମତ କ'ଣ, ଆମକୁ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ ଏବଂ ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।